ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। 1 ଜାନୁଆରୀ 2026 ନୂତନ ବର୍ଷ ଯଦି ଆପଣ ବର୍ଷ ସାରା ସୁଖରେ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାନୁଆରୀ 1 ଗୁରୁବାର ଦିନ ପଡ଼ୁଛି। ସେଇ ଗୁରୁବାର ଦିନରେ ଆପଣ ଭୋରୁ ଉଠିକି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇ ସାରି ଆପଣ ଗୋଟେ ପିତ୍ତଳ ନୋଟାରେ ପାଣି ନେବେ। ସେ ପାଣିକୁ ରଖି ସେଥିରେ କିଛି ସିନ୍ଦୁର ଆଉ କିଛି ଅକ୍ଷତ ଅରୁଆ ଚାଉଳ ପକାଇକି ଆଉ 3ଟି ନାଲି ରଙ୍ଗର ଫୁଲ ପକାନ୍ତୁ। ଆଉ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ଆଉ ସେହି ଦିନ ଅର୍ପଣ କରିସାରିବା ପରେ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ସେହି ଦିନ କମଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ଆଦୌ ବି କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଆଉ ଆପଣ ଏହା କରନ୍ତୁ, ଆପଣଙ୍କର ବର୍ଷଟି ବହୁତ ଭଲରେ କଟିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।